ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗୱାର କରିକି ଭିତରେ ଜେଲ୍ଟାକୁ ତାଙ୍କ ହାତକୁ ନେଇଯିବେ। କାଟିବା ପାଇଁ ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ୍ ଫ୍ଲେଡ୍ ଦିଆହେଉଛି ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ ଫାଳ ରଖିଦେଇଥିବେ ମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳ ସମୟ ଡାକିଛନ୍ତି ଜିନିଷ ହେଉଛି ଷ୍ଟାଫ୍ ମାନେ ମୋତେ ଖବର ଦେଲେ ତାୱା ମୋତେ ଗୋଟେ ଦକାଡ଼ ପକେଇଦେଲା ମୋ ମୁଣ୍ଡଟା ଗୋଟେ ପଛ ପଟେ ମାଡ଼ ହେଲା ଗୋଟେ କାନ୍ଥରେ ମାଡ଼ ହେଲା ଆଉ ଗୋଟେ ବ୍ଲେଡ୍ରେ ସେ ବ୍ଲେଡ୍ ଆଇଦର ଫାଳେ ବ୍ଲେଡ୍ରେ ସେ ରାମ୍ପି ଦେଇଛି ମାନେ ଯେଉଁ ଆଟାକ୍ କରୁଛି ମୁଁ ପଛ ଘୁଞ୍ଚିଛି ପଛ ଘୁଞ୍ଚିଲେ ଘୁଞ୍ଚିଛି ସେ ମୋ ହାତରେ ବାଜିଲା। ନା ନାଇଁ ସେମାନେ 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 କାଲି କାଲି ବି ଆମର ଯେଉଁ ଖାଇବାକୁ ଯେଉଁ ଷ୍ଟାଫ୍ ଦେଉଥିଲେ ଯେଉଁ ମାନେ ନିୟୋଜିତ ଅଛନ୍ତି ସେମାନଙ୍କୁ ବି ସଦାଦ କରୁଛନ୍ତି ଆଜି ବି ସ୍ଲାଙ୍ଗ ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି ସବୁ ଷ୍ଟାଫ୍ଙ୍କୁ ଶୁଧୁଛନ୍ତି ମା' ଭଉଣୀ ନେଇକି ଶୁଧୁଛନ୍ତି ସୁପରିଟେଣ୍ଡେଣ୍ଟଙ୍କୁ ଡାକ ଜେଲର୍କୁ ଡାକ ମାନେ ପୁରା ଲାଙ୍ଗୁଏଜ୍ ୟୁଜ୍ କରିକି ମାନେ ଯେଉଁଟାକି ଅଶାଳୀନ ଭାଷା ୟୁଜ୍ କରି ସକାଳ ସମୟ ଡାକିଛନ୍ତି ମୁଁ ଆସିକି ତାହେଲେ ପହଞ୍ଚିଲି ମୁଁ କହିଲି ଆରେ ତାଙ୍କୁ ବୁଝାଅ ସେମାନେ କାହିଁ ଏମିତି ହେଉଛନ୍ତି ତାଙ୍କୁ ବୁଝିଲା ପରେ ବି ସେମାନେ ଆମେ ଗଲେ ବୁଝୁଛନ୍ତି ଆମେ ଆସିଲା ପରେ ଷ୍ଟାଫ୍ଙ୍କୁ ଶୁଧୁଛନ୍ତି ଆମ ପଛରେ ଆମ ମା' ଭଉଣୀ ଶୁଧୁଛନ୍ତି ସୁପର୍ଣ୍ଣଙ୍କ ନାଁ ଧରି ଶୁଧୁଛନ୍ତି ଜେଲର୍ ନାଁ ଧରି ଶୁଧୁଛନ୍ତି ନାଇଁ ଶୁଣନ୍ତୁ ଶୁଣନ୍ତୁ ଆମେ ଯେଉଁ ବ୍ଲେଡ୍ ଗୁଡ଼ା ଯେଉଁ ଆମେ ତାଙ୍କୁ ଦାଢ଼ି ଯେଉଁ କାଟିବା ପାଇଁ ଦାଢ଼ି କାଟିବା ପାଇଁ ଯେଉଁ ବ୍ଲେଡ୍ ଫ୍ଲେଡ୍ ଦିଆହେଉଛି ତା ଭିତରେ ସେ ଯଦି ଲୁଚେଇକି କେଉଁଠି ରଖିଦେଇଥିବେ ଫାଳ ରଖିଦେଇଥିବେ ନାଇଁ ଆପଣଙ୍କର ଶୁଣନ୍ତୁ ସେମାନେ ଭାବୁଛନ୍ତି ଯେ ଗୋଟେ ଗ୍ୟାଙ୍ଗୱାର କରିକି ଭିତରେ ଜେଲ୍ଟାକୁ ତାଙ୍କ ହାତକୁ ନେଇଯିବେ ମାନେ ଆକ୍ଚୁଆଲି ମୁଁ ଯେତିକି ଫିଲ୍ କରୁଛି ସେ ଭାବୁଛନ୍ତି ଯେ ଆମେ ଏମିତି ଗୋଟେ ଇଏ କଲେ ଆମେ ଯାହା କହିବୁ ଆମ କଥାରେ ସୁବର୍ଣ୍ଣ ଜେଲର କ'ଣ କରିବୁ ଆଉ ସୁବର୍ଣ୍ଣ ଜେଲର କଥାରେ ଆମେ ଚାଲିବୁ ଶୁଣନ୍ତୁ ଆଜ୍ଞା ବର୍ତ୍ତମାନ ତ ନିୟମ ଅଛି ଆମେ ତ କାହାକୁ ମାରିପାରିବୁନି ଏଇ ଯେଉଁ ଜିନିଷ ଆମେ କାହାକୁ କିଛି ନ କହିବା ଯୋଗୁଁ ସେମାନଙ୍କ ତାଙ୍କର ସାହସ ଦିନ ଦିନ ବଢି ବଢି ଚାଲିଛି ଯାହାଦ୍ୱାରା କି ଶୁଣନ୍ତୁ ସେମାନେ ଶୋଧୁଛନ୍ତି ଡେଲି ମାନେ ସବୁ ସମସ୍ତେ ଜାଣିଛନ୍ତି ସବୁ ଷ୍ଟାଫ୍ ଜାଣିଛନ୍ତି ଶୋଧୁଛନ୍ତି ସବୁ ଆସାମୀ ଜାଣିଛନ୍ତି ଶୋଧୁଛନ୍ତି ସାର୍ ଯାହା କରିବେ ଆମର ଅଥରିଟି ଯାହା କରିବେ ସାର୍ ଘଟଣା ସିସିଟିଭିରେ ରେକର୍ଡେଡ୍ ନା ନାହିଁ ଯାହା ଅଛି ସବୁ ରେକର୍ଡ ଥିବ।